800 ବର୍ଷ ପୁରୁଣା ଶ୍ରୀମନ୍ଦିରର ସୁରକ୍ଷା ଓ ସଂରକ୍ଷଣ ପାଇଁ ଆରମ୍ଭ ହେଉ ବିଶାଳ ଅର୍ଥ ସଂଗ୍ରହ ଅଭିଯାନ। ଏନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ପତ୍ର ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି, ମହାପ୍ରଭୁଙ୍କ ପରିକ୍ରମା ଓ ଅନ୍ୟାନ୍ୟ ବିକାଶ ପାଇଁ ହେଉ ଅର୍ଥ ସଂଗ୍ରହ। ବିଶାଳ ଦାନ ଅଭିଯାନ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନର ରୂପ ନେଉ। ଖୋଦ୍ ଗଜପତି ମହାରାଜ ନେତୃତ୍ୱ ନିଅନ୍ତୁ ଏହି ଈଶ୍ୱରୀୟ କାମର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମ ହେଉ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟର କେନ୍ଦ୍ର ହୁଅନ୍ତୁ ନିଜେ ଗଜପତି। ପୁରୀ ଶ୍ରୀମନ୍ଦିର ଡେଭଲପ୍ ହେବା ପାଇଁ ସମସ୍ତ ସର୍ବଦଳୀୟ ନିର୍ବିଶେଷରେ ନିଷ୍ପତ୍ତି ନିଆଯାଇ ତାକୁ ସ୍ୱାଗତ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ, ଆସିକି ମଧ୍ୟ ଆମର ସେବା, ପୂଜା, ସ୍ୱାସ୍ଥ୍ୟ, ଶିକ୍ଷା, ବାସଗୃହ, ଏହାର ସମସ୍ତ ପ୍ରକାର କେମିତି ଉନ୍ନତି ହୋଇପାରିବ ତାହା ମଧ୍ୟ ଆମ ସହିତ ଆଲୋଚନା କରିଥିଲେ। ମୁଁ ସେଥିପାଇଁ ପୁନର୍ବାର ଧନ୍ୟବାଦ ସେବା ତରଫ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧର୍ମେନ୍ଦ୍ର ପ୍ରଧାନ ଆଜି ଯେଉଁ ଗଜପତିଙ୍କୁ ଚିଠି ଲେଖିଛନ୍ତି ଯେ ଏଥିରେ ସମସ୍ତେ ଏକାଠି ହେବ ବା ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା ଆହୁରି ସୁନ୍ଦର, ଆହୁରି ଭାବପୂର୍ଣ୍ଣ ହେବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ନିଶ୍ଚିତ ଭାବେ ଏଇଟା ପ୍ରଚାର ପ୍ରସାର ହେବା ଦରକାର, ଯାହାଦ୍ୱାରା ଆମେ ଯେତେ ଓଡ଼ିଆ ଅଛୁ କମ୍ ସେ କମ୍ ଆମ ନିଜର କିଛି କିଛି ଅର୍ଥ ଯଦି ଆମେ ଏଥିରେ ଲଗେଇ ପାରିବା ତାହେଲେ ନିଶ୍ଚିନ୍ତ ଭାବେ ଆମ ପୁରୀ, ଆମ ଜଗନ୍ନାଥ ମନ୍ଦିର, ଆମ ଜଗନ୍ନାଥ କରିଡ଼ର ନିଶ୍ଚିନ୍ତ ଭାବେ ଏକ ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକ ପରିବେଶ ହେବା ଦରକାର। କେନ୍ଦ୍ର ସରକାର ଏହି ଅର୍ଥଦାନ ଅଭିଯାନରେ ହେବେ ବଡ଼ ସହାୟକ, ଆଇନଗତ ଓ ନୀତିଗତ ଭାବେ ଯୋଗାଇ ଦେବେ ଆନୁଷଙ୍ଗିକ ସହାୟତା। ଓଡ଼ିଶା ଓ ଭାରତର ବ୍ୟାଙ୍କ ଶାଖାଗୁଡ଼ିକ ଉପଲବ୍ଧ କରିବେ ସୁବିଧା। ମନ୍ଦିରର ପରିକ୍ରମା ଓ ଭବିଷ୍ୟତର ବିକାଶ ପାଇଁ ଅର୍ଥଦାନ ଦେବ ସହଯୋଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ସାଂସ୍କୃତିକ ପରିଚୟର ମୂଳବିନ୍ଦୁ। ମହାପ୍ରଭୁଙ୍କ ସେବା ଓଡ଼ିଆଙ୍କ ନିଷ୍ଠାର ଅବିଚ୍ଛେଦ୍ୟ ଅଙ୍ଗ। ମହାପ୍ରଭୁ ଓଡ଼ିଆଙ୍କ ଜୀବନର ଅର୍ଥ, ବଞ୍ଚିବାର କାରଣ ଓ ମୋକ୍ଷର ପଥ। 800 ବର୍ଷ ପୁରୁଣା ଶ୍ରୀମନ୍ଦିରର ସୁରକ୍ଷା ଓ ସଂରକ୍ଷଣ ଜରୁରୀ। ମହାପ୍ରଭୁଙ୍କ ସେବାୟତଙ୍କ ସାମଗ୍ରିକ ବିକାଶ ପ୍ରାଥମିକତା। ଶ୍ରଦ୍ଧାଳୁଙ୍କ କଲ୍ୟାଣ ଓ ପୁରୁଣା ପରମ୍ପରା ଐତିହ୍ୟ ବଜାୟ ରହିବା ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାପ୍ରଭୁଙ୍କର ଅନନ୍ୟ ଭକ୍ତ। ମୋଦିଙ୍କ ଶାସନ କାଳରେ ଶ୍ରୀମନ୍ଦିରର ଦ୍ରୁତ ଉନ୍ନତି ଆମର ଇଚ୍ଛା। ଏଇଟାକୁ ସମସ୍ତ ସାରା ବିଶ୍ୱରେ ଯେ 4.5 କୋଟି ଓଡ଼ିଆ ଅଛନ୍ତି, ଜଗନ୍ନାଥଙ୍କର ହୃଦୟର ଦେବତା, ସମସ୍ତଙ୍କୁ ଏହା ମାନିବା ଦରକାର। କିନ୍ତୁ ଆମର ଯେ ବଡ଼ ଭାଇ ପ୍ରଥମେ କହିଲେ ଆର ଗୋଟେ ଟୋଲ୍ ଫ୍ରି ନମ୍ବର କରାଯାଉ ଏବଂ ସେ ନମ୍ବରରେ ସମସ୍ତଙ୍କର ଘରେ ବସି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ସେହିଭଳି ସୁବିଧା ସୁଯୋଗ କରାଯାଉ। କେନ୍ଦ୍ରମନ୍ତ୍ରୀ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି, ଏପରି କାମ ହୋଇପାରିଲେ ଶ୍ରୀଜଗନ୍ନାଥଙ୍କ ଅଗଣିତ ଭକ୍ତମାନେ ସମ୍ପୂର୍ଣ୍ଣ ଜୀବନରେ ଗୋଟିଏ ଥର ସେବା କରିବାର ମହାନ ସୁଯୋଗ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର। ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।